ଆଜି ହେଉଛି ମହାଶିବରାତ୍ରି, ତ ସେଥିପାଇଁ ସମସ୍ତ ଶୈବପୀଠ ମାନଙ୍କର ଚଳଚଞ୍ଚଳ ହୋଇ ଉଠିଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ବାସୁଦେବପୁର ପୌରପାଳିକାର ଯେଉଁ ଦାନେଶ୍ୱର ମହାଦେବଙ୍କ ପୀଠ ରହିଛି ସେଠି ବର୍ତ୍ତମାନ ରହିଛୁ। ସେଠାକାର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏଥର କୋଭିଡ଼ କଟକଣା ଲାଗି ରହିଛି, ସେଥିପାଇଁ ଏ ଯେଉଁ ମନ୍ଦିର କମିଟି ରହିଛି ସେଥିପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ସାମାଜିକ ଦୂରତା ସହିତ ସମସ୍ତେ ମାସ୍କ ପରିଧାନ କରିଛନ୍ତି। ଆଉ ତ ସିଧାସଳଖ ଆମେ ବର୍ତ୍ତମାନ ସେ ଯେଉଁ ଶୈବପୀଠ ବର୍ତ୍ତମାନ ଫୁଲରେ ଯେଉଁ ସଜା ଯାଇଛି, ବର୍ତ୍ତମାନ ସବୁଆଡ଼େ ଶିବମୟ ପରିବେଶ ସୃଷ୍ଟି ହୋଇଛି। ତ କିନ୍ତୁ ଯେଉଁ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ, ଯେଉଁ ସମସ୍ତେ ଗୋଟାଏ ବର୍ଷ ଅପେକ୍ଷା କରିଥାନ୍ତି ଜାଗରର ଦୀପ ଜାଳିବା ପାଇଁ, ତ ସେଠି ଯେଉଁ କରୋନା ମହାମାରୀର କଟକଣା ରହିଛି ତା ମଧ୍ୟରେ ପାଚେରୀ ହେଇକି ଠିଆ ହେଇଛି। ତ ସିଧାସଳଖ ଆମେ ଯେଉଁ ଭକ୍ତ ଅଛନ୍ତି ତାଙ୍କ ପାଖରୁ ପଚାରିବା, ଏ ଯେଉଁ ଆଜି ଯେଉଁ ଆସିଛନ୍ତି ପ୍ରତ୍ୟେକ ବର୍ଷ ଆପଣ ଜାଗରକୁ ଅପେକ୍ଷା କରନ୍ତି, ଏ ବର୍ଷ କୋଭିଡ଼ କଟକଣା ରହିଛି, କେମିତି କ'ଣ ଆସିଛନ୍ତି, କେମିତି କ'ଣ ସବୁ? ଆଜ୍ଞା, ଆମେ ତ ପ୍ରତିବର୍ଷ ମହାପ୍ରଭୁଙ୍କର ମହାଶିବରାତ୍ରି ପାଳନ କରାହେଉଛି। ଏ ବର୍ଷ ସରକାରଙ୍କର ବିଶ୍ୱ ମହାମାରୀ ପାଇଁ ଯେଉଁ କୋଭିଡ଼ କଟକଣା ରହିଛି, ତଥାପି ବି ଯିଏ ଯେଉଁଠି ଆମେ ବାହାରେ ଥିଲେ ବି ଆମେ ଏଇ ଶୈବପୀଠକୁ ଆସୁଛୁ। ଆମର ଏଇଟା ପାରମ୍ପରିକ ଏବଂ ପ୍ରାଚୀନ ପରମ୍ପରା ଅନୁଯାୟୀ ଶୈବପୀଠ ସ୍ଥାପନ କରାଯାଇଛି, ଏବଂ ଆମେ ଗୋଟିଏ ଲକ୍ଷ୍ୟ ଅଛି, ମହାମାରୀ ଭଗବାନ ଦେଇଛନ୍ତି ସେଇ ମହାରୁଦ୍ର, ସେଇ ମଧ୍ୟ ଏହାକୁ ଦୂର କରିପାରିବେ। ତେଣୁ ଆମ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ଦୀର୍ଘ ସମୟ ଧରି ଲାଇନ୍ରେ ଛିଡ଼ା ହୋଇଛନ୍ତି, ସେମାନଙ୍କୁ କୋଭିଡ଼ କଟକଣା ମାନି ଆମେ ମାସ୍କ ମନ୍ଦିର ତରଫରୁ ଦିଆଯାଇଛି ଏବଂ ସାନିଟାଇଜର ବ୍ୟବସ୍ଥା ମଧ୍ୟ ଦିଆଯାଇ କରାଯାଇଛି। ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସାମାଜିକ ଦୂରତ୍ୱ ବଜାୟ ରଖି ସେମାନେ ଆସି ପୂଜା ଦେଉଛନ୍ତି, ଦୀପ ଜାଳୁଛନ୍ତି, ଏବଂ ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା ରହିଛି, ଯାହା ବି ହେଉ ଆମେ ମହାପ୍ରଭୁଙ୍କୁ ଦର୍ଶନ କଲେ ବୋଧହୁଏ ଆମର ଏ ଯେଉଁ ମହାମାରୀ ଦୂର ହୋଇଯିବ ଏବଂ ନିଜର ମଙ୍ଗଳ ସହିତ ସମାଜର ମଙ୍ଗଳ ହେବ, ଦେଶର ପ୍ରଗତି ହେବ। ଏଇ କଥା ନେଇ ବିଶ୍ୱ କଲ୍ୟାଣ ପାଇଁ ସ୍ୱୟଂ ଆମେ ତ ଚେଷ୍ଟା କରିକି ଆମେ ଆଗେଇଛୁ। ତା ଛଡ଼ା ସେ ଯେଉଁ ମହାପ୍ରଭୁ ରୁଦ୍ରଙ୍କର ପୂଜା ହେଉଛି, ସେ ନିଜେ ନୀଳକଣ୍ଠ, ସେ ବିଷ ପାନ କରି ଏ ସମାଜକୁ ବା ଏ ପୃଥିବୀକୁ ରକ୍ଷା କରିଛନ୍ତି। ତେଣୁ ତାଙ୍କରି ପୂଜାରେ ସମସ୍ତେ ଆତ୍ମବିଭୋର ହୋଇ ତଲ୍ଲୀନ ହୋଇ ଏଠାରେ ଉପସ୍ଥିତ ହୋଇଛନ୍ତି, ଏବଂ ଆମେ ସମସ୍ତେ କାମନା କରୁଛୁ ଆମର ଏଇ ଶୈବପୀଠ ଏବଂ ଆଖପାଖ ଆମ ଗ୍ରାମବାସୀ ମନ୍ଦାରୀ ଗ୍ରାମର ସମସ୍ତ ଲୋକଙ୍କର ବିଶ୍ୱ ମଙ୍ଗଳ, ଠାକୁର ମଙ୍ଗଳ କରନ୍ତୁ। ଏତିକି ପାଇଁ ଆମେ ସମସ୍ତେ ଆସି ଏଠାରେ ଉପସ୍ଥିତ ହୋଇଛୁ ଏବଂ ମହାମାରୀକୁ ଦୂର କରିଦିଅନ୍ତୁ ଏଇ ଚେଷ୍ଟା ନେଇ ସମସ୍ତେ ମନରେ ଅଦମ୍ୟ ଉତ୍କଣ୍ଠା ଆଗ୍ରହ ରଖି ଏବଂ ନିଷ୍ଠାପର ଭାବରେ ସମସ୍ତେ ଆସି ଏଠାରେ ପୂଜା ଦେଉଛନ୍ତି। ଏଇଟା ହିଁ ଭାରି ଆନନ୍ଦର ବିଷୟ। ତେଣୁ ଆମେ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପିତ, ସମସ୍ତଙ୍କର ମଙ୍ଗଳ କାମନା ଠାକୁର କରନ୍ତୁ, ଏହା ହିଁ ଆମେ ଚାହୁଁଛୁ। ନିଶ୍ଚିତ ଭାବେ ଯେଉଁ ଭକ୍ତ ରହିଥିଲେ କି ଚଳିତ ବର୍ଷ କେମିତି କ'ଣ ଇଏ ଯେଉଁ ବିପଦି ପଡ଼ିଛି ମହାମାରୀକୁ ରକ୍ଷା କରିବେ କେମିତି, ସେଇଥିପାଇଁ ଭଗବାନଙ୍କ ନିକଟରେ ଆଜି ଆସିଛନ୍ତି ଭକ୍ତମାନେ। ତ ମନ୍ଦିରରେ ପୂଜକ ରହିଛନ୍ତି କ'ଣ କହିବେ, ଆଜି ଯେଉଁ ଇଏ ଯେଉଁ କଟକଣା ଭିତରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଗତ ବର୍ଷ ଦେଖାଯାଉଥିଲା ହଜାର ହଜାର ଭକ୍ତ ଏଠି ଉପସ୍ଥିତ ରହିଥିଲେ, ଏଥର ପୁରା ଖାଁ ଖାଁ ଲାଗୁଛି, କିଛି ଭକ୍ତ ରହିଛନ୍ତି, କ'ଣ କେମିତି କ'ଣ ସବୁ ଚାଲିଛି ଠାକୁର ରୀତିନୀତି? ସନ୍ତାକାରମ ଶିଖରି ଶୟନମ ନୀଳକଣ୍ଠଂ ସୁରେଶ ବିଶ୍ୱାଧାରଂ ସ୍ଫଟିକ ସଦୃଶଂ ଶୁଭ୍ରାବରଣଂ ଶୁଭାମୁଗମ ଗୌରୀ ଶ୍ରୀକାନ୍ତଂ ତ୍ରିତୟ ନୟନଂ ଯୋଗିବିର୍ଧ୍ୟାନଗମ୍ୟଂ ବନ୍ଦେ ଶମ୍ଭୁ ଭବଭୂୟହରଂ ସର୍ବଲୋକୈକଗନାଥଂ। ଇଏ ବାସୁଦେବପୁର ପୌରପାଳିକାର ଦାଦା ବାବା ଦାନେଶ୍ୱରଙ୍କର ଶୈବପୀଠ, ବହୁ ପୁରାତନ ପ୍ରାଚୀନ ମନ୍ଦିର, ବହୁ ଭକ୍ତଙ୍କର ଏଠି ସମାଗମ ହୁଏ। ଏଥର ଗୋଟେ ପଟେ କରୋନା ମହାମାରୀ ଏବଂ ଅନ୍ୟପଟେ ବାବାଙ୍କର ଜାଗର ଯାତ୍ରା କେମିତି ସୁରୁଖୁରୁରେ ପାଳନ ହେବ, ବର୍ତ୍ତମାନ ତ ଭକ୍ତ ବହୁତ ଆସିବା କ୍ଷେତ୍ରରେ ବର୍ତ୍ତମାନ ଡରିକିରି ବହୁତ ଭକ୍ତ ଏତେ କମିଯାଇଛନ୍ତି। ତେଣୁ ଆଜି ସକାଳେ 7:00 ପରେ ଆମର ମନ୍ଦିରର ପହଡ଼ ନୀତିକ୍ରାନ୍ତି ଆରମ୍ଭ ହୋଇଛି ଏବଂ ଆଜି ସନ୍ଧ୍ୟା 8:30 ବେଳେ ବଡ଼ ସିଂହାର ବେଶ ହେବ ଏବଂ 10:30 ଭିତରେ ମହାଦୀପ
प्रभुंकर उठिबो आउ जत्ते भक्त भक्त आठिक आसछंती समस्ते कोविड नियम को मानि सोशल डिस्टेंस परिधान करी एवं सानिटाइजर करी जथा रीति रे आम मंदिर रो रीतिनीति पालन करा जाउछ। चलित वर्ष जागर भक्त मैंने जो मनस्कामना करती पर सुरक्षापी मनस्कामना करथर जो किमी महामारी जो विपदी किमी समस्त रक्षा करेंगे से जो मनस्कामना नहीं कि गोटे पक्ष सरकार कोविड कटक रही भी भक्त मैंने निजी केमी कटक भितर सामाजिक दूरता सहित मास्क परिधान करमी कौन आसिक भगवान को दर्शन करेंगे आर जो उपवास रखिंट आसिक प्रभु पाखे भोग लाई करेंगे आपेक्षा कर महादीप उठिबो आ समानकर उपवास भांगिबो। वासुदेवपुर प्रशांत दास अर्गस न्यूज।